କୋଲକାତାରେ ଆରମ୍ଭ ହେଲା କୋଭିଡ୍ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ସ୍ୱେଚ୍ଛାସେବୀଙ୍କ ସହ ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କ ଦେହରେ ପରୀକ୍ଷା ହେବ ଟିକା। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ମିଳିତ ସହଯୋଗରେ ପ୍ରସ୍ତୁତ ହେବ କୋଭାକ୍ସିନ୍। କୋଭାକ୍ସିନ୍ ହେବ ଭାରତର ପ୍ରଥମ ସ୍ୱଦେଶୀ କୋଭିଡ୍ ଟିକା। କୋଭିଡ୍ ଟିକାକୁ ନେଇ ଗୋଟିଏ ଦିନରେ ଦୁଇଟି ଭଲ ଖବର। ବିଶ୍ୱର ପ୍ରଥମ ଟିକା ଭାବରେ ଫାଇଜର ବାୟୋଟେକ୍ ଟିକାକୁ ଆସନ୍ତା ସପ୍ତାହରେ ବ୍ରିଟେନ୍ରେ ପ୍ରୟୋଗ ପାଇଁ ଅନୁମତି ମିଳିବା ପରେ ଭାରତ ମଧ୍ୟ ଏ କ୍ଷେତ୍ରରେ ଆଉ ପାଦେ ଆଗେଇବାର ଖବର ଆସିଛି। ଭାରତ ବାୟୋଟେକ୍ ଏବଂ ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡିକାଲ୍ ରିସର୍ଚ୍ଚ ବା ଆଇସିଏମ୍ଆର୍ର ମିଳିତ ସହଯୋଗରେ ପ୍ରସ୍ତୁତ ହେବାକୁ ଥିବା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। କୋଲକାତାର ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ କଲେରା ଆଣ୍ଡ ଏଣ୍ଟ୍ରିକ୍ ଡିଜିଜେସ୍ କେନ୍ଦ୍ରରେ କୋଭାକ୍ସିନ୍ ଟିକାର ପରୀକ୍ଷଣ ଆରମ୍ଭ କରିଛି ଆଇସିଏମ୍ଆର୍। କୋଭାକ୍ସିନ୍ ହେଉଛି ଭାରତର ଏକମାତ୍ର ଟିକା ଯାହାକୁ ଭାରତ ସରକାର ସହଯୋଗର ହାତ ବଢ଼ାଇଛନ୍ତି, କାରଣ ଏହା ହେଉଛି ଭାରତର ପ୍ରଥମ ସ୍ୱଦେଶୀ ଟିକା। ଭାରତରେ ପ୍ରସ୍ତୁତ ହେବାକୁ ଥିବା କିଛି ଟିକା ବିଭିନ୍ନ ବିଦେଶୀ ଅନୁଷ୍ଠାନର ସହଯୋଗରେ ପ୍ରସ୍ତୁତ ହେବାକୁ ଥିବାବେଳେ ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେବା ପାଇଁ ପରୀକ୍ଷା ଚାଲିଛି। କୌଣସି ଭୂତାଣୁଜନିତ ରୋଗକୁ ପ୍ରତିରୋଧ କରିବା ପାଇଁ ଟିକା ପ୍ରସ୍ତୁତିର ଯେଉଁ ପରୀକ୍ଷଣ ହୁଏ ସେଥିରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଟିକାର ପ୍ରଭାବ ସମ୍ପର୍କରେ ଜାଣିବା ପାଇଁ ଏଥିରେ ସାମିଲ କରାଯାଇ ବିଭିନ୍ନ ଭୌଗୋଳିକ ଅଞ୍ଚଳର ବିଭିନ୍ନ ବୟସର ସ୍ୱେଚ୍ଛାସେବୀଙ୍କୁ। ସେଥିପାଇଁ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଯୁବପିଢ଼ି ସହିତ ସାମିଲ ହୋଇଛନ୍ତି ଅନେକ ବୟସ୍କ ସ୍ୱେଚ୍ଛାସେବୀ। ସବୁଠାରୁ ବଡ଼ କଥା ହେଲା କୋଲକାତାରେ ହେଉଥିବା ପରୀକ୍ଷଣରେ ନିଜକୁ ସ୍ୱେଚ୍ଛାସେବୀ ତାଲିକାରେ ସାମିଲ କରି ପରୀକ୍ଷାମୂଳକ ଟିକା ଗ୍ରହଣ କରିବେ ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖର ଏବଂ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଫିରହଜ ହାକିମ। ଧନଖରଙ୍କ ବୟସ 69 ବର୍ଷ ହୋଇଥିବା ବେଳେ ହାକିମଙ୍କ ବୟସ 61। 10 ରାଜ୍ୟର 25 କେନ୍ଦ୍ରରେ ସ୍ୱେଚ୍ଛାସେବୀଙ୍କ ଦେହରେ ପରୀକ୍ଷା କରାଯିବ କୋଭାକ୍ସିନ୍। 2021 ଜାନୁଆରୀରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।